ଶୁଭ ସନ୍ଧ୍ୟା। ମୁଁ କବିତାର ଶୀର୍ଷକ ଶେଷ ବିଦାୟ ଗୀତ। ଯେବେ ସନ୍ଧ୍ୟାର ଅନ୍ତିମ ଲାଳିମା ଛାଇଯିବ ଆକାଶରେ, କୁହୁ କୁହୁ ସ୍ୱରେ କୋଇଲି ଗାଇବ ବନଲତା ଉହାଡ଼ରେ, କେଶର ଚନ୍ଦନ ମହ ମହ ହୋଇ ବାସୁଥିବ ଗଣାରେ, ମନରାଜହଂସୀ ଘୂରି ବୁଲୁଥିବ ମଧୁସ୍ମୃତି ସରିତାରେ, ସୁପ୍ତ ଚେତନ ମନ ଭେଳାସା ଝୁଲିବ ସପନ କୋଳେ, କଥା ଦିଅ ସାଥୀ ଥିବ ମୋର ପାଶେ ବିଦାୟ ରଜନୀ କାଳେ, ଆୟୁଷ ତ ଏକ ପଦୁମ ପତର ନିଶ୍ୱାସ ତୁଷାର କଣା, ମାଟି ପଲଙ୍କରେ ପାଉଁଶ ବିଛଣା ଜୀବନ କାଚ ଖେଳଣା, ହୃଦୟ ପାତ୍ର ମୁଁ ଭରି ଦେଇଥିବ ପ୍ରୀତିର ଅମୃତ ନିରେ, ଅନ୍ତିମ ନିଦ୍ରାରେ ଶୋଇବା ଆଗରୁ ଅବଶୋଷ ଯାଉ ଦୂରେ, ଅଳ୍ପ ଚାନ୍ଦିନୀର ଶୀତଳ ଛାୟାରେ ବାହୁବନ୍ଧନର ମାଳ, କମ୍ପିତ ଓଠ ମୋ ଛୁଇଁ ଦେବ ଥରେ ସେଇ ହେବ ଗଙ୍ଗା ଜଳ, ଅର୍ଦ୍ଧ ନିମିଳିତ ନୟନ ପଞ୍ଜୁରି ବୁଜି ଦେଇ ପ୍ରାଣ ପକ୍ଷୀ, ଶାନ୍ତିର ସନ୍ଧାନେ ଉଡ଼ିଯିବ ଯେବେ ତୁମେ ରହିଥିବ ସାକ୍ଷୀ, ହୃଦୟ ସ୍ପନ୍ଦନ ଆତ୍ମାରେ ରହିବ ଶରୀରରୁ ଅପସରି, ଡାକିଦେବ ଯେବେ ଲେଉଟି ଆସିବି ନବ କଳେବର ଧରି, ଡାକିଦେବ ଯେବେ ଲେଉଟି ଆସିବି ନବ କଳେବର ଧରି।